रहेगी प्रभु बदल ने मो जीवन कहेगी प्रभु बदल ने मो जीवन कर मते परिवर्तन कर मते परिवर्तन नाचि धराम नाचि कराम नाचि धराम नाचि कराम मुझे धूली ठरू ही नाही योग्य आचरण कहेगी प्रभु बदलने मो जीवन कहेगी प्रभु बदलने मो जीवन ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆବର୍ଷର ନମସ୍କାର ଆଜିର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ ଆଜି ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା ଆଜି ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହେବ ନୂଆ ବର୍ଷରେ ନୂଆ ହେବା କାହିଁକି ଏହି ବାକ୍ୟକୁ ଆଜି ଆମମାନେ ଶୁଣିବା ପୂର୍ବରୁ ଆସନ୍ତୁ ଆମେ ପବିତ୍ର ଧର୍ମଗ୍ରନ୍ଥରୁ ଗୋଟିଏ ପଦ ପଢ଼ିବା ପଠିତ ବାକ୍ୟ ଉପରେ ଆମେ ଅଳ୍ପ ପ୍ରାର୍ଥନା କରିବା ଏବଂ ପ୍ରାର୍ଥନା କରି ଆମେ ଈଶ୍ୱରଙ୍କୁ ଆହ୍ୱାନ କରିବା ସେହି ପବିତ୍ର ଆତ୍ମା ଯେଉଁ ଆମମାନଙ୍କୁ ଆମ ମୁଖ ଦେଇ କଥା କୁହନ୍ତୁ ତେବେ ଆସନ୍ତୁ ଆପଣମାନଙ୍କର ଯେଉଁମାନଙ୍କର ପବିତ୍ର ବାଇବେଲ ପାଖରେ ଯଦି ଅଛି ଆପଣମାନେ ସମସ୍ତେ ଖୋଲନ୍ତୁ ମିଳିମିଶି ପାଠ କରିବା ପ୍ରକାଶିତ ବାକ୍ୟ ଅଧ୍ୟାୟ 21 ପଦ ସଂଖ୍ୟା 1 ଏବଂ 2 ପରେ ମୁଁ ଏକ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି କାରଣ ପ୍ରଥମ ଆକାଶ ମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା ପୁଣି ସମୁଦ୍ର ଆଉ ନଥିଲା ପୁଣି ମୁଁ ପବିତ୍ର ନଗରୀ ଅର୍ଥାତ୍ ନୂତନ ଜେରୁସାଲେମକୁ ବର ନିମନ୍ତେ ସଜ୍ଜିତ କନ୍ୟାର ସଦୃଶ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି ଏହା ହିଁ ପ୍ରଭୁଙ୍କର ବାକ୍ୟ ତେବେ ଆସନ୍ତୁ ଆମେ ଅଳ୍ପ ପ୍ରାର୍ଥନା କରିବା ହେ ଦୟାମୟ ପରମେଶ୍ୱର ସକଳ ଧନ୍ୟବାଦ ପ୍ରଶଂସା ମହିମା ଗୌରବ ସମ୍ଭ୍ରମ ପରାକ୍ରମ ସବୁ ତୁମରି ପବିତ୍ର ନାମରେ ହେଉ
ତୁମର ଦୟାରେ ପ୍ରଭୁ ଆମମାନଙ୍କୁ ନୂତନ ବର୍ଷରେ ପଦାର୍ପଣ କରିଥିବାରୁ, ସୁଯୋଗ ଦେଇଥିବାରୁ ଆମେ ତୁମକୁ ଧନ୍ୟବାଦ କର ପ୍ରଭୁ। ତେବେ ଆମମାନଙ୍କୁ ଆଜି ତୁମର ଆତ୍ମାଙ୍କ ଯୋଗେ କଥା କୁହ, ଯେପରି ଆମେ ଏ ନୂତନ ବର୍ଷରେ ଆମେ ନିଜ ନିଜକୁ ନୂତନ ହୋଇପାରିବୁ, ନିଜକୁ ନବୀକରଣ କରିପାରିବୁ ଏବଂ ସେଇ ନୂତନ ସ୍ୱର୍ଗ ନୂତନ ଜେରୁସାଲେମରେ ଆମେ ପ୍ରବେଶ କରି ତୁମ ସାନ୍ନିଧ୍ୟରେ ସର୍ବଦା ଯେପରି ରହିପାରିବୁ ସେହି ଅନୁଗ୍ରହ ଆମମାନଙ୍କୁ ପ୍ରଦାନ କର। ଏହି ଛୋଟ ପ୍ରାର୍ଥନା ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଆଙ୍କ ମାଧ୍ୟସ୍ଥରେ ଭିକ୍ଷା କରୁଅଛୁ, ଆମେନ୍। ଇଂଲିଶର ଗୋଟେ ପ୍ରବାଦ ମନେ ପଡ଼େ, ଗଡ୍ ଫର୍ମଡ୍ ଆସ୍ ସେଇଟାନ୍ ଡିଫର୍ମଡ୍ ଆସ୍ ବଟ୍ ଲର୍ଡ ଜିସସ୍ ରିଫର୍ମଡ୍ ଆସ୍। ଅର୍ଥାତ୍ ପରମେଶ୍ୱର ଆମମାନଙ୍କୁ ନିଜର ରୂପ ସାଦୃଶ୍ୟରେ ଆମମାନଙ୍କୁ ସୃଷ୍ଟି କଲେ, କିନ୍ତୁ ସୈତାନ ଆମମାନଙ୍କ ମଧ୍ୟରେ ପାପ ପ୍ରେରଣ କରି ଆମମାନଙ୍କୁ ଡିଫର୍ମ କଲା ବା ବିକୃତ କଲା। କିନ୍ତୁ ପ୍ରଭୁ ଯୀଶୁ ଆସି ତାଙ୍କର ପବିତ୍ର ରକ୍ତରେ ଆମମାନଙ୍କର ସକଳ ପାପ ଧୌତ କରି ଆମମାନଙ୍କୁ ନୂତନ କଲା। ସେହି ବିଷୟରେ ଆଜି ଆମେ ଶୁଣିବାକୁ ଯାଉଛୁ। କାରଣ ସୈତାନ ଆମମାନଙ୍କୁ ବିକୃତ କରିବା ପାଇଁ ତା'ର ଯୋଜନା ନେଇ ଆସିଲା ଏବଂ ପାପରେ ପତିତ କରି ଆମମାନଙ୍କୁ ବିକୃତ କଲା। ସେହି ପାପରୁ ଆମମାନଙ୍କୁ ପ୍ରଭୁଙ୍କର ସେହି ସାଦୃଶ୍ୟକୁ ପୁଣି ଫେରି ପାଇବା ପାଇଁ ପ୍ରଭୁ ଆମମାନଙ୍କୁ ନୂଆ କରିବା ପାଇଁ ତାଙ୍କ ଇଚ୍ଛା ପ୍ରକାଶ କଲେ ଏବଂ ସେ ଯୋଜନା କରି ଆମମାନଙ୍କୁ ସେହି ଦିନଠାରୁ ଆମମାନଙ୍କୁ ଦିନକୁ ଦିନ ନୂଆ କରି କରି ଆମମାନଙ୍କୁ ଯୋଜନା କରି ସେ ନୂଆ କରି ଚାଲିଛନ୍ତି। ଯେଉଁଥିପାଇଁ ଯେଉଁଥିପାଇଁ ଆମେ ଦେଖୁଛୁ ଜିଜିକାଲ ପୁସ୍ତକ 36:26 ପରମେଶ୍ୱର ଏହା କହନ୍ତି, ମୁଁ ତୁମକୁ ଏକ ନୂତନ ହୃଦୟ ଦେବି ଏବଂ ନୂତନ ଆତ୍ମା ଦେବି, ତୁମଠାରୁ ସେ କଠିନ ପଥରମୟ ହୃଦୟ ବାହାର କରି ମୁଁ ତୁମକୁ ଏକ ମାଂସର ହୃଦୟ ଦେବି। ଆମମାନଙ୍କୁ ନୂଆ କରିବାର ପରମେଶ୍ୱରଙ୍କର ଯୋଜନା ଏବଂ ଇଚ୍ଛା। ତେଣୁ ପ୍ରଭୁ ଯୀଶୁ ମଧ୍ୟ କହିଲେ ମାଥ୍ୟ ସୁସମାଚାର 26:27 କହିଲେ, ନିଅ ପାନ କର, ଏହା ନୂତନ ବ୍ୟବସ୍ଥାରୁ ପ୍ରସ୍ତୁତ ହୋଇଥିବା ମୋର ରୁଧିର। ଏବଂ ନୂତନ ବ୍ୟବସ୍ଥା ସେ କଥା କହନ୍ତି। ଏବଂ ଯୀଶୁ ମଧ୍ୟ ଜହନ ସୁସମାଚାର 13:34 କହିଲେ, ମୁଁ ତୁମମାନଙ୍କୁ ଏକ ନୂତନ ଆଜ୍ଞା ଦେଉଛି ଏବଂ ସେହି ଆଜ୍ଞା ପ୍ରକାରେ ତୁମେ ପରସ୍ପରକୁ ପ୍ରେମ କର ଯେପରି ମୁଁ ତୁମମାନଙ୍କୁ ପ୍ରେମ କଲି। ଏବଂ ପ୍ରଭୁ ଆମମାନଙ୍କୁ ମଧ୍ୟ ପୁରାତନ ବାଇବେଲ ବା ପୁରାତନ ଧର୍ମଶାସ୍ତ୍ର ପରିବର୍ତ୍ତେ ଆମମାନଙ୍କୁ ନୂତନ ବ୍ୟବସ୍ଥା ମଧ୍ୟ ଦେଇଛନ୍ତି। ଯେଉଁ ସୈତାନ ଆମମାନଙ୍କୁ ବିକୃତ କଲା ପାପରେ ପତିତ କରି, ସେହି ସୈତାନର ସମସ୍ତ କାର୍ଯ୍ୟକୁ ବିନଷ୍ଟ କରିବା ପାଇଁ ହିଁ ପ୍ରଭୁ ଯୀଶୁ ଆସିଲେ। ପ୍ରଥମ ଜହନ 3:8 ଲେଖାଯାଇଛି ଯେ ସୈତାନର ସମସ୍ତ ମନ୍ଦ କାର୍ଯ୍ୟକୁ ବିନଷ୍ଟ କରିବା ପାଇଁ ପ୍ରଭୁ ଯୀଶୁ ଏ ଧରାଧାମରେ ସୃଷ୍ଟି ହୋଇଥିଲେ। ତେଣୁ ଈଶ୍ୱରଙ୍କର ଇଚ୍ଛା ଏବଂ ଈଶ୍ୱରଙ୍କର ଯୋଜନା ହେଲା ଆମମାନଙ୍କୁ ଦିନକୁ ଦିନ ନବୀକରଣ କରିବେ, ନୂଆ କରିବେ। ଏବଂ ନୂଆ କରିବାର ତାଙ୍କର ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ଜଗତର ଶେଷ ସମୟରେ, ଜଗତର ପ୍ରଳୟ ସମୟରେ ଆମେ ଏଇ ଶୁଣିଲୁ ଏବେ ଯେ ସେତେବେଳକୁ ଗୋଟେ ନୂଆ ସ୍ୱର୍ଗ ଏବଂ ନୂଆ ଜେରୁସାଲେମ ପ୍ରବେଶ କରିବ। ଏବଂ ଯେଉଁ ଭାଇ ଭଉଣୀମାନେ ନୂଆ ହୋଇସାରିଥିବେ କେବଳ ସେମାନେ ହିଁ ସେ ନୂଆ ସ୍ୱର୍ଗରେ ବା ନୂଆ ଜେରୁସାଲେମରେ ପ୍ରବେଶ କରିବେ ଏବଂ ଈଶ୍ୱରଙ୍କର ସାଦୃଶ୍ୟରେ ସଦାସର୍ବଦା ସେମାନେ ରହିପାରିବେ। ତେଣୁକରି ପ୍ରଭୁ ଯୋଜନା ପ୍ରକାରେ ଆମମାନଙ୍କୁ 2 କରିନ୍ଥିୟ 4:16 ଏହି ପ୍ରକାର ଲେଖାଯାଇଛି ଯେ ଆମର ବାହ୍ୟ ଶରୀର ଦିନକୁ ଦିନ କ୍ଷୟ ପାଇ ଯାଉଥିଲେ ମଧ୍ୟ ଆମର ଅନ୍ତର୍ନିହିତ ଶରୀର ବା ଇନର୍ ମନ୍ ଦିନକୁ ଦିନ ନବୀକରଣ ହୋଇ ନୂଆ ନୂଆ ହୋଇଯାଏ। ଏବଂ ସେହି କଥାକୁ ସମାନରେ ଆଉଥରେ ଆମେ ଦେଖୁ ଶୁଣୁଛୁ 2 କରିନ୍ଥିୟ 3:18 ପ୍ରଭୁ କହନ୍ତି ଯେ ଆମମାନଙ୍କୁ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗୌରବରୁ ଆହୁରି ଅଧିକ ଗୌରବାନ୍ୱିତ କରି କରି ଯୀଶୁଙ୍କର ସାଦୃଶ କରିବା ହେଲା ତାଙ୍କର ଯୋଜନା। ଏବଂ ଯୀଶୁଙ୍କର ସାଦୃଶ ଅର୍ଥ କେବଳ ତାଙ୍କର ଶାରୀରିକ ସାଦୃଶ ନୁହଁ, ତାଙ୍କର ସାଦୃଶ ଅର୍ଥ ହେଲା ତାଙ୍କର ସ୍ୱଭାବ, ତାଙ୍କର ଭଲ ଗୁଣ, ତାଙ୍କର ଦୟା, ପ୍ରେମ, କରୁଣା, ପବିତ୍ରତାରେ ଆମମାନଙ୍କୁ ମଧ୍ୟ ଦୟା, ପ୍ରେମ, କରୁଣା ଏବଂ ପବିତ୍ରତାରେ ସେ ଆମମାନଙ୍କୁ ସାଦୃଶ୍ୟରେ ପରିବର୍ତ୍ତନ କରି ତାଙ୍କର ଯୋଜନା ଅଛି। ଏବଂ ପ୍ରଭୁ ଯୀଶୁ ଆମମାନଙ୍କୁ ଏହି ପ୍ରକାରେ ନୂଆ କରି କରି ଆମମାନଙ୍କୁ ସେହି ନୂଆ ସ୍ୱର୍ଗକୁ ନେବା ପାଇଁ ତାଙ୍କର ଯୋଜନା। କାରଣ ଆମେ ଏବେ ଶୁଣିଲୁ ଆଜି ଆମେ ଯେ ଜଗତର ଶେଷ ସମୟରେ, ଜଗତର ପ୍ରଳୟ ପରେ ଏ ପୃଥିବୀ ଲୋପ ହୋଇଯିବ, ଏ ପୃଥିବୀ ଆଉ ନଥିବ, ଏ ଆକାଶ ଆଉ ନଥିବ, ଏ ଜେରୁସାଲେମ ନଥିବ, ଏ ପୃଥିବୀ ଲୋପ ହେବ ଏବଂ ପୃଥିବୀ ସ୍ଥ ସବୁକିଛି ଲୋପ ପାଇଯିବ। କିନ୍ତୁ ଆମେ ପ୍ରଥମ ଜହନ 2:17 ଦେଖିବାକୁ ପାଉଛୁ ଯେ କେବଳ ଯେଉଁମାନେ ଈଶ୍ୱରଙ୍କର ଦିବ୍ୟ ଇଚ୍ଛା ପ୍ରକାରେ ଜୀବନଯାପନ କରିଥିବେ ସେମାନେ ହିଁ ଲୋପ ପାଇବେ ନାହିଁ, ନହେଲେ ଜଗତ ଏ ପୃଥିବୀ ସବୁ ଲୋପ ପାଇବ, ଏ ଆକାଶ ଲୋପ ପାଇବ, ସମୁଦ୍ର ଆଉ ନଥିବ, ନୂଆ ଜଗତର ସୃଷ୍ଟି ହେବ ଏବଂ ସେହି ନୂଆ ସୃଷ୍ଟିରେ କେବଳ
ଯେଉଁମାନେ ନୂଆ ହୋଇପାରିଥିବେ, ଯେଉଁମାନେ ନିଜକୁ ନିଜକୁ ଟ୍ରାନ୍ସଫର୍ମ କରିପାରିଥିବେ ବା ନବୀକୃତ କରିପାରିଥିବେ ବା ରୂପାନ୍ତରିତ ହୋଇଥିବେ, କେବଳ ସେଇମାନେ ହିଁ ସେ ନୂଆ ସ୍ୱର୍ଗରେ ବା ନୂଆ ଜେରୁସାଲେମରେ ପ୍ରବେଶ କରିପାରିବେ। ତେଣୁ ପରମେଶ୍ୱର ଆମମାନଙ୍କୁ ଦିନକୁ ଦିନ ଆମମାନଙ୍କୁ ନବୀଭୂତ କରିବା ପାଇଁ ସେ ଚେଷ୍ଟା କରି ଚାଲିଛନ୍ତି। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମେ ନବୀଭୂତ କରିବା କିଭଳି ଆମେ ନିଜକୁ ନିଜ ନିପୁଣ କରିବା, ସେଇଥି ଉଦ୍ଦେଶ୍ୟରେ ସେହା ହେଲା ପ୍ରଭୁଙ୍କର ଈଶ୍ୱରଙ୍କ ଯୋଜନା। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ନୂଆ କରିବା ପାଇଁ ପ୍ରତି ବର୍ଷ ନୂଆ ବର୍ଷର ସୁଯୋଗ ଦେଇଥାନ୍ତି। ଯେଉଁଭଳି ଆମର ପ୍ରକୃତି ମଧ୍ୟ ପ୍ରତି ବସନ୍ତରେ ନିଜକୁ ନବୀକରଣ କରିଥାଏ, ନୂଆ ହୋଇଯାଏ, ପ୍ରକୃତି ମଧ୍ୟ ନୂଆ ହୋଇପାରିଥାଏ, ଠିକ୍ ସେହିଭଳି ଆମମାନଙ୍କୁ ମଧ୍ୟ ନୂଆ କରିବା ତାଙ୍କର ଯୋଜନା ରହିଛି। ତେଣୁ ଆମେମାନେ ଦିନକୁ ଦିନ ନୂଆ ହେବା। କିନ୍ତୁ ଦୁଃଖର ବିଷୟ ହେଲା, ପରମେଶ୍ୱର ଆମମାନଙ୍କୁ ନୂଆ କରିବା ପାଇଁ ପ୍ରତି ବର୍ଷ ନୂଆ ବର୍ଷର ଯୋଜନା ଦିଅନ୍ତୁ, ଯେପରି ଆମେ ନୂଆ ହୋଇପାରିବା। କିନ୍ତୁ ତା'ର ପ୍ରକୃତ ଅର୍ଥ ବୁଝି ନପାରି ଆମେ ନୂଆ ବର୍ଷ ଆସିବା କ୍ଷଣି ଆମେ ଜିରୋ ଆୱାର୍କୁ ସେଲିବ୍ରେସନ୍ କରିବା ପାଇଁ, ପାର୍ଟି କରିବା ପାଇଁ, ମଦ୍ୟପାନ କରି ବିଭିନ୍ନ ପ୍ରକାର ପାର୍ଟି କରି ଆମେ ଆମୋଦ ପ୍ରମୋଦ କରିଥାଉ, ଏବଂ ଆମେ କାନ୍ଥ ବାଡ଼ରେ ହାପି ନ୍ୟୁ ଇୟର୍ ଲେଖିଥାଉ, ଏବଂ ନୂଆ ବସ୍ତ୍ର ପିନ୍ଧିବା ଦ୍ୱାରା, ନୂଆ ନାମ ପରିବର୍ତ୍ତନ କରିବା ଦ୍ୱାରା, ବା ବ୍ୟୁଟି ପାର୍ଲର୍କୁ ଯାଇ ଆମେ ନୂଆ ରଙ୍ଗ ଲଗାଇବା ଦ୍ୱାରା, ବା ନିଜ ନିଜର ସ୍ଥାନ ପରିବର୍ତ୍ତନ କରିବା ଦ୍ୱାରା ଆମେ କେବେ ନୂଆ ହୋଇପାରିବା ନାହିଁ। ତେଣୁ ଆମମାନେ, ସ୍ନେହର ଭାଇ ଭଉଣୀମାନେ, ପ୍ରଭୁଙ୍କର ଉଦ୍ଦେଶ୍ୟ ନୂଆ ବର୍ଷ ଦେବାର ସହଯୋଗ ଉଦ୍ଦେଶ୍ୟ ଆମେ ବୁଝିବାକୁ ପଡ଼ିବ। ଆମେ ଯେପରି ଆମେ ଶାରୀରିକ ପରିବର୍ତ୍ତନ ହେଲେ ହେବ ନାହିଁ, କିନ୍ତୁ ଆମର ଇନର୍ ମନ୍ ବା ଆମମାନଙ୍କର ଅନ୍ତର୍ନିହିତ ମଣିଷ ଯେପରି ବଦଳି ପାରିବ, ଆମର ଚରିତ୍ର ବଦଳି ପାରିବ, ଆମର ସ୍ୱଭାବ ବଦଳି ପାରିବ, ଆମର ବ୍ୟବହାର ପରିବର୍ତ୍ତନ ହେବ, ଏବଂ ଆମେ ଟ୍ରାନ୍ସଫର୍ମ ହୋଇ ଆମେ ଯେପରି ନୂଆ ହୋଇପାରିବା, ସେଇଥିପାଇଁ ଆମମାନଙ୍କୁ ପରମେଶ୍ୱର ନୂଆ ବର୍ଷ ଦେଇଥାନ୍ତି। ଦୁଃଖର ବିଷୟ, ଆମେ ଏସା ବୁଝି ନପାରି ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦ କରି ଆମେ ସେହି ସମୟକୁ କାଳତିପାତ କରିଥାଉ। ଆଜି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ'ଣ କରିନପାରିଛି? ଆଜି ମନୁଷ୍ୟ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବଳରେ ଆଜି ଚନ୍ଦ୍ରମଣକୁ ଯାଇପାରିଲା, ବିଭିନ୍ନ ଗ୍ରହକୁ ଯାଇପାରୁଛି, ପୁଅକୁ ଝିଅ କରିପାରୁଛି, ଝିଅକୁ ପୁଅ କରିପାରୁଛି, ଏବଂ ଆମମାନଙ୍କର ହାର୍ଟ, କିଡ଼ନୀ, ଲିଭର, ଆଖି ଇତ୍ୟାଦି ବଡ଼ ବଡ଼ ଅଙ୍ଗକୁ ପ୍ରତିରୋପଣ କରି ଆମମାନଙ୍କୁ ନୂଆ ହାର୍ଟ, ନୂଆ କିଡ଼ନୀ, ନୂଆ ଲିଭର ଏବଂ ନୂଆ ବିଭିନ୍ନ ପ୍ରକାର ଅଙ୍ଗ ଆମମାନଙ୍କୁ ନୂଆଟା ଆଣିପାରି ଦେଉଛି, ଏବଂ ବୈଜ୍ଞାନିକ ବଳରେ ଆମେ ସବୁକିଛି କରିପାରୁଛୁ। କିନ୍ତୁ ବିଡ଼ମ୍ବନାର ବିଷୟ ହେଲା, ଆଜି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏତେ ପ୍ରଗତି ହେବା ପରେ ମଧ୍ୟ ମଣିଷର ଆତ୍ମାର କଳଙ୍କୁ ଧୌତ କରିବା ପାଇଁ କୌଣସି କେମିକାଲ ବା କୌଣସି ଯନ୍ତ୍ର ବା କୌଣସି ମେସିନ୍ ଆଜି ପର୍ଯ୍ୟନ୍ତ ବାହାର କରିପାରିନାହିଁ, କିମ୍ବା କରି ମଧ୍ୟ ପାରିବ ନାହିଁ। କାରଣ ପ୍ରଭୁ ଯୀଶୁ ନିଜେ କହିଲେ ଯେ ଜହନ୍ସ ସମାଜର 15:5 କହିଲେ, ମୋ ବିନା ତୁମେ କିଛି କରିପାରିବ ନାହିଁ। ବାସ୍ତବିକ ଈଶ୍ୱରଙ୍କର ଅନୁଗ୍ରହ ବିନା, ତାଙ୍କ ସାହାଯ୍ୟ ବିନା ଆମେ କେବେ ମଧ୍ୟ ଆମର ଅନ୍ତର ବଦଳାଇ ପାରିବା ନାହିଁ, ଆମର ଆତ୍ମାକୁ ଆମେ ନବୀକରଣ କରିପାରିବା ନାହିଁ। ଆମେ ବାହ୍ୟ ଖାଲି ଆଡ଼ମ୍ବର କରିପାରୁଛୁ ନୂଆ ବର୍ଷ ପାଳନରେ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ହୋଇପାରିନୁ। ସେଥିପାଇଁ ପରମେଶ୍ୱର କହିଲେ ଆମମାନଙ୍କୁ ନବୀକରଣ କରିବା ପାଇଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କିଛି କରିପାରିବେନି। କିନ୍ତୁ ସେଥିପାଇଁ ଆମେ ନିଜର ଆତ୍ମାକୁ ବଦଳାଇବାର ଆମେ କେବେ ସକ୍ଷମ ନାହିଁ। କିନ୍ତୁ ମାଥ୍ୟ ସୁସମାଚାର 19:26 ପରମେଶ୍ୱର ବାକ୍ୟ ଏହି ପ୍ରକାର କୁହାଯାଏ ଯେ ଯାହା ମଣିଷ ପାଇଁ ଅସମ୍ଭବ ତାହା ଈଶ୍ୱରଙ୍କ ପାଇଁ ସମ୍ଭବ। ଏବଂ ଲୁକ୍ ସୁସମାଚାର 1:37 ପୁରୁଣିଆ ବାକ୍ୟରେ କୁହାଯାଏ ଯେ ଈଶ୍ୱରଙ୍କ ପାଇଁ କୌଣସି ଅସାଧ୍ୟ ବୋଲି କିଛି ନାହିଁ। ଈଶ୍ୱର ଚାହିଁଲେ ହିଁ ଆମମାନଙ୍କର ଅନ୍ତଃକରଣ ବା ଆମର ଇନର୍ ମନ୍, ଆମର ଚରିତ୍ର, ଆମର ବ୍ୟବହାର, ଆମର ଲୋକ ଚରିତ୍ର ସବୁ ବଦଳି ଯାଇପାରିବ ଏବଂ ଆମେ ନୂଆ ହୋଇପାରିବା। ସେଥିପାଇଁ ସାଧୁ ପାଉଲ ଆମମାନଙ୍କୁ ରୋମିଓ 12:2 କହନ୍ତି ଯେ ଜଗତର ଅନୁରୂପୀ ହୁଅ ନାହିଁ, କିନ୍ତୁ ମନର ନୂତନୀକରଣ ଦ୍ୱାରା ନିଜକୁ ରୂପାନ୍ତରିତ କର ବା ଟ୍ରାନ୍ସଫର୍ମ ହୁଅ ବା ନୂଆ ହୁଅ। ତେଣୁ ଭାଇ ଭଉଣୀମାନେ, ଆମେ ଯେଉଁପର୍ଯ୍ୟନ୍ତ ଆମ ଅନ୍ତର ବଦଳି ନାହିଁ ସେ ପର୍ଯ୍ୟନ୍ତ ଆମେ ନୂଆ ହୋଇପାରିବା ନାହିଁ। ବାହ୍ୟ ଶରୀର, ବାହ୍ୟ ରୂପ, ବାହ୍ୟ ରଙ୍ଗ ବଦଳିଲେ ଆମେ କେବେ ନୂଆ ହୋଇନପାରିବା। ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଏବଂ ଆମମାନଙ୍କୁ ସେ ପରମେଶ୍ୱର ହିଁ ଆମମାନଙ୍କୁ ନୂତନ କରିପାରିବେ, ନୂଆ କରିପାରିବେ। ଏବଂ ନୂଆ କରିବାର ଯୋଜନା କେବଳ ହେଲା ସେଇ ନୂଆ ସ୍ୱର୍ଗରେ, ନୂଆ ଏବଂ ଜେରୁସାଲେମରେ ଆମମାନଙ୍କୁ ନେଇ ଯୀଶୁଙ୍କଠାରେ। କାରଣ ଆମେ ପ୍ରକାଶିତ ବାକ୍ୟ 1:5 ଆମେ ଦେଖୁଛୁ ଯେ ଯୀଶୁ ନିଜେ, ରାଜା ଯୀଶୁ ରାଜା କହିଲେ, ଦେଖ ମୁଁ ସବୁକିଛି ନୂତନ କରିସାରିଅଛି। ଏବଂ ସେହି ପ୍ରକାଶିତ 1:7 ଲେଖା ହେଉଛି ଯେ ଯେଉଁମାନେ ବିଜୟୀ ଜୀବନଯାପନ କରିପାରିବେ, କେବଳ ସେମାନେ ବା ବିଜୟୀ ଜୀବନଯାପନ କରି ଯେଉଁମାନେ ନୂଆ ହୋଇଥିବେ, କେବଳ ସେମାନେ ହିଁ ସେ ନୂଆ ସ୍ୱର୍ଗ ବା ନୂଆ ଜେରୁସାଲେମ ରହିବେ, ଏବଂ ଯୀଶୁ ରାଜା ଆମମାନଙ୍କର ଈଶ୍ୱର ହେବେ, ଏବଂ ଆମମାନେ ତାଙ୍କର ପୁତ୍ର କନ୍ୟା ହେବା।
କିନ୍ତୁ ଦୁଃଖର ବିଷୟ କିନ୍ତୁ ଦୁର୍ଭାଗ୍ୟ ବିଷୟ ଯେଉଁ ପର୍ଯ୍ୟନ୍ତ ଆମେ ନିଜ ନିଜର ପାପରୁ ପରିବର୍ତ୍ତନ କରି ବା ଆମର ବ୍ୟବହାର ମନ୍ଦ ବ୍ୟବହାରକୁ ପରିତ୍ୟାଗ କରି ଯେଉଁ ପର୍ଯ୍ୟନ୍ତ ଆମେ ନୂଆ ହେଇନପାରିଛୁ, ପାପ ପରିହାର କରିପାରିନାହୁଁ, ମନ୍ଦ ଅଭ୍ୟାସକୁ ପରିବର୍ତ୍ତନ କରିପାରିନୁ, ସେ ପର୍ଯ୍ୟନ୍ତ ନୂଆ ସ୍ୱର୍ଗରେ ନୂଆ ଜେରୁସାଲେମରେ ପ୍ରବେଶ କରିପାରିବା ନାହିଁ, ଏବଂ ଯେଉଁମାନେ କରିଥିବେ ସେମାନେ ପ୍ରବେଶ କରିବ, ଦୁଃଖର ବିଷୟ। ଯେଉଁ ଭାଇ ଭଉଣୀମାନେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ନିଜକୁ ନୂତନୀକରଣ କରିପାରିଥିବେ ବା ନବୀକରଣ କରିପାରିଥିବେ ବା ରୂପାନ୍ତରିତ ହୋଇପାରିବେ, କେବଳ ସେଇମାନେ ହିଁ ସେଇ ନୂଆ ସ୍ୱର୍ଗରେ ନୂଆ ଜେରୁସାଲେମରେ ପ୍ରବେଶ କରିବାକୁ ସକ୍ଷମ ହେବେ, ଏବଂ ଯୀଶୁ ସେମାନଙ୍କର ଈଶ୍ୱର ହେବେ ଏବଂ ସେମାନେ ତାଙ୍କର ପୁତ୍ରକନ୍ୟା ହେଇ ସବୁଦିନ ସ୍ୱର୍ଗରାଜ୍ୟରେ କରିବେ। କିନ୍ତୁ ଯେଉଁ ଭାଇ ଭଉଣୀମାନେ ନୂଆ ହୋଇପାରିନଥିବେ ସେମାନଙ୍କର ବିରାଟ କ୍ଷତି ହେବ, ସେମାନେ ପରିତାପର ବିଷୟ ହେବ, ସେମାନେ ସବୁଦିନ ପାଇଁ ସେମାନେ ସର୍ବହରା ହେବେ। ସିନେହର ଭାଇ ଭଉଣୀମାନେ ସେମାନେ କେବେ ମଧ୍ୟ ଆଉ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତେବେ ଆସନ୍ତୁ ଆମେ କେମିତି ହେଲେ ଆମେ ନିଶ୍ଚୟ ନୂଆ ହୋଇପାରିବା। ମାନବ ଜାତିର ସକଳ ସମସ୍ୟାର ସମାଧାନ ରାସ୍ତା କେବଳ ପବିତ୍ର ବାଇବେଲରେ ଅଛି, ଏହି ବିଷୟରେ ଆମେ ବାରମ୍ବାର ଆଗ୍ରହ କରିଅଛୁ, ଏବଂ ଏହି ସମସ୍ୟା ମଧ୍ୟ ଯେପରି ଆମେ ନିଜ ନିଜକୁ ନୂଆ ହୋଇପାରିବା, ସେହି ସମସ୍ୟାର ସମାଧାନ ରାସ୍ତା ମଧ୍ୟ ଏହି ବାଇବେଲରେ ରହିଛି। କାରଣ ପ୍ରଭୁ ଯୀଶୁ କହିଲେ, ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ। ଜନ ସୁସମାଚାର 4:6 ପଦରେ କହିଲେ ଯେ ଆମେ ନୂଆ ହେବା ରାସ୍ତା କେବଳ ପ୍ରଭୁ ଯୀଶୁଙ୍କ ପାଖରେ ଅଛି, ଏବଂ ପ୍ରଭୁ ଯୀଶୁ ମଧ୍ୟ କହିଲେ ଯେ ମୋ ବିନା ତୁମେ କିଛି କରିପାରିବ ନାହିଁ, ଯାହାକି ଜନ ସୁସମାଚାର 15:5 ଯୀଶୁ କହିଲେ ଯେ ମୋ ବିନା ତୁମେ କିଛି କରିପାରିବ ନାହିଁ, ଏବଂ ଫିଲିପିଅସ 4:13 ପଦରେ ସେ କହିଛନ୍ତି ଯେ ପ୍ରଭୁଙ୍କର ସାମର୍ଥ୍ୟରେ ତାଙ୍କର ଶକ୍ତି ଦ୍ୱାରା ଆମେ ସବୁ କିଛି କରିପାରିବା। ତେବେ ପ୍ରଭୁ ଆମମାନଙ୍କୁ କିଭଳି ନୂଆ ହେବାକୁ ଅଛି, ପବିତ୍ର ବାଇବେଲରେ ସେ ରାସ୍ତା ଆମକୁ ଦେଖେଇଛନ୍ତି, ସେ ରାସ୍ତାଟି ଆମେ ପୁଙ୍ଖାନୁପୁଙ୍ଖ ଶୁଣିବା, ଆଲୋଚନା କରିବା, ତାହା ଆମେ ଦ୍ୱିତୀୟ ଭଲ୍ୟୁମ୍ରେ ସେ ବିଷୟରେ ଆଲୋଚନା କରିବା। ଏବଂ ଏବେ ଏଇ ଭଲ୍ୟୁମ୍ରେ ବର୍ତ୍ତମାନ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି, ଆମେ ଦ୍ୱିତୀୟ ଭଲ୍ୟୁମ୍ରେ ତା'ର ଅବଶିଷ୍ଟ ବାକ୍ୟଗୁଡ଼ିକ ଆମେ ପରିବେଷଣ କରିବା। ସମସ୍ତଙ୍କୁ ଜୟ ଯୀଶୁ, ଧନ୍ୟବାଦ। ସତ ବଦଳରେ ମିଛ ହି କହିଛି, ସୁଚି ବଦଳରେ ଅସୁଚି ହୋଇଛି, ହଁ ଭଲ ବଦଳରେ ମନ୍ଦ ହି କରିଛି, ସୁଧ ବଦଳରେ ଅସୁଧ ହୋଇଛି, ପାପ ଜଳେ ବୁଡ଼ି ରଙ୍ଗର ସେ ପଡ଼ି ଅପରାଧୀ ସାଜି ଅଛି, ନା ଅଛି ଭକତି ନା ଅଛି ପିରତି, ନା ଅଛି ଭକତି ନା ଅଛି ପିରତି, ମୁଝେ ପାପେ ଜିନ ସିନ ନେଉଛି ତ ବସରଣ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କର ମୋତେ ପରିବର୍ତ୍ତନ, କର ମୋତେ ପରିବର୍ତ୍ତନ, ନା ଅଛି ଧରାମ ନା ଅଛି କରାମ, ନା ଅଛି ଧରାମ ନା ଅଛି କରାମ, ମୁଝେ ଧୂଳି ଠାରୁ ହୀନ ନାହିଁ ଯୋଗ୍ୟ ଆଚରଣ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କାହିଁକି ପ୍ରଭୁ ବଦଳୁନି ମୋ ଜୀବନ, କର ମୋତେ ପରିବର୍ତ୍ତନ, କର ମୋତେ ପରିବର୍ତ୍ତନ, କର ମୋତେ ପରିବର୍ତ୍ତନ।